ରାୟଗଡ଼ା ଉପକଣ୍ଠ ଖଲିଗୁଡ଼ାଠାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଆଜି ଜନସମୁଦ୍ର ପାଲଟିଥିଲା ଅଞ୍ଚଳ। କତାପେଟାଠାରୁ ରାୟଗଡ଼ା ମଧ୍ୟରେ ଲୋକଙ୍କ ଭିଡ଼, ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେଇ ମିଶନ ଶକ୍ତିରେ ମହିଳାମାନଙ୍କୁ ସମ୍ବୋଧିତ କରିବା ସହ ଉଦ୍ବୋଧନ ଦେଇ ସହାୟତା ରାଶି ପ୍ରଦାନ କରିଥିଲେ। 11ଟି ବ୍ଲକ ପାଇଁ ପ୍ରାୟ 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ରାଜ୍ୟରେ 6 ଲକ୍ଷ SHG ଗୋଷ୍ଠୀ ଗଢ଼ି ଉଠିଥିବା ବେଳେ 70 ଲକ୍ଷ ମହିଳା ମିଶନ ଶକ୍ତିରେ ସାମିଲ ହୋଇଛନ୍ତି। ମହିଳାମାନଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ମିଶନ ଶକ୍ତିର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ମଧ୍ୟ ଲୋକଙ୍କ ଅପେକ୍ଷାର ଅନ୍ତ ଘଟିନଥିଲା। ମନୋରଞ୍ଜନ ପାଇଁ ନାଚ ଗୀତରେ ମିଶନ ଶକ୍ତିର ମହିଳାମାନେ ଝୁମୁଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ 30 ମିନିଟର କାର୍ଯ୍ୟ ପାଇଁ 10 କୋଟିର ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ହୋଇଥିବା ଅନୁମାନ କରାଯାଉଛି। ଆୟୋଜିତ କାର୍ଯ୍ୟକ୍ରମରେ ଜଙ୍ଗଲ ଜମି ଆଇନ ମାଧ୍ୟମରେ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ନିର୍ମାଣ ଶ୍ରମିକଙ୍କୁ ସାଇକେଲ, ମିଶନ ଶକ୍ତିର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଶହ ଶହ ପୋଲିସ ମୁତୟନ କରାଯାଇଥିଲା। ରାୟଗଡ଼ା SP ଶ୍ରବଣ ବିବେକ ଏମ୍ IPS ଏବଂ କଳାହାଣ୍ଡି ଜିଲ୍ଲା SP ବି ଗଙ୍ଗାଧର IPS ଉପସ୍ଥିତ ରହି ଅନୁଧ୍ୟାନ କରୁଥିଲେ। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, BJDର ରାୟଗଡ଼ା ଜିଲ୍ଲା ପ୍ରଭାରୀ ସଞ୍ଜୟ ଦାସ ବର୍ମା, କୋରାପୁଟ ଲୋକସଭା ସାଂସଦ ଝିନ ହିକକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଷମକଟକ ବିଧାୟକ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗଙ୍କ ସମେତ BJD ପ୍ରମୁଖ ନେତା କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ା ବ୍ୟୁରୋ କ୍ଷମାସାଗର ନାୟକାଙ୍କ ସହ ଗୋପାଳଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, News 27 ଓଡ଼ିଶା। Yeah।